ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଜି ପବିତ୍ର ମକର ସଂକ୍ରାନ୍ତିରେ ମକର ଚାଉଳ ବନେଇବାର ରେସିପି। ତ ଗୋଟେ ଛୋଟ କବିତା ତା ପୂର୍ବରୁ। ମକର ଚାଉଳ, ଗୁଡ଼ ଓ ନଡ଼ିଆ ଘରେ ଘରେ ହୁଏ ଭୋଗ। ଭାଇଚାରା ଆଉ ସ୍ନେହର ବନ୍ଧନେ ଦୂର ହୁଏ ସବୁ ଶୋକ। ନୀଳ ଆକାଶରେ ରଙ୍ଗୀନ ଗୁଡ଼ିରେ ଲଢ଼େଇ ଚାଲିଛି ଜୋର। ଉତ୍ସାହ ଉଦ୍ଦୀପନ ଭରିଦିଏ ଆଜି ନୂଆ ଏକ ପ୍ରାଣ ପ୍ରାଚୁର୍ଯ୍ୟର। ମକର ଚାଉର ମୂଳେ ଦୀପ ଜାଳି ଭକ୍ତିରେ ପୂଜନ୍ତି ସଭିଏଁ। ସୁଖ ଶାନ୍ତିରେ ଭରିଯାଉ ଦୁନିଆ, ଏତିକି ମାଗୁଣି ପ୍ରଭୁଙ୍କ ପାଖେ। ତ କବିତାଟି କେମିତି ଲାଗିଲା ସାଙ୍ଗମାନେ? ଏଠି ମୋର ଚାଲିଛି ମକର ଚାଉଳ ପ୍ରସ୍ତୁତି କରିବା। ତ ଦେଖନ୍ତୁ ଆପଣମାନେ, ସମସ୍ତଙ୍କ ଘରେ ଆଜି ଓଡ଼ିଆ ଘରମାନଙ୍କରେ ମକର ଚାଉଳ ତ ନିହାତି ବନୁଥିବ। ତ ଦେଖନ୍ତୁ, ମୁଁ ବି ଏଇଠି ଆଜି ସମସ୍ତଙ୍କ ପାଇଁ ମକର ଚାଉଳ ବନେଇ ଚାଲିଛି। ତ ଚାଲନ୍ତୁ ଖାଇବା। ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ବି ଖାଆନ୍ତୁ ଆଉ ଜଣାନ୍ତୁ ମୋତେ, ସମସ୍ତଙ୍କ ଘରେ ମକର ଚାଉଳ ଆଜି ବନିଛି ନା ନାହିଁ। ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ମକର ଚାଉଳ ବନା ସାରିଲା ପରେ ମୁଁ ପଳେଇ ଆସିଥିଲି ତିନି ଦିଅଙ୍କ ପାଖରେ ଭୋଗ ଲଗେଇବା ପାଇଁ। ଯେହେତୁ ମକର ସଂକ୍ରାନ୍ତିର ତିନି ଦିଅ ତ ଯାହା ବି ହେଲେ ମକର ଚାଉଳ ଖାଇବେ ନା, ସୋ ସେଥିପାଇଁ ମୁଁ ଏଠି ପଳେଇ ଆସିଥିଲି ମୋ ଦିଅଙ୍କୁ ଭୋଗ ଲଗେଇବା ପାଇଁ। ଏଇଠି ତାଙ୍କୁ ବି ଭୋଗ ଲାଗିସାରିଛି। ତ ଦେଖିପାରୁଛନ୍ତି, ଏଠି ମୁଁ ଘର ପୂଜା କରିସାରିଛି। ଘର ପୂଜା ସରିଲା ପରେ, ଯେହେତୁ ଆଜି ସଂକ୍ରାନ୍ତି, ତ ଟିକେ ବାହାରିକି ଯିବୁ ମନ୍ଦିର ବୋଲି ଭାବିଛୁ। ତ ଦେଖାଯାଉ। ଏଇଠି ତୁଳସୀ ମାଆଙ୍କ ପାଖରେ, ବୃନ୍ଦାବତୀଙ୍କ ପାଖରେ ବି ପୂଜା ହେଇସାରିଛି ଆଉ ଏଇଠି ବାହାରି ସାରିଛୁ ଆମେ ମନ୍ଦିର ଯିବା ପାଇଁ। ମିଷ୍କା ବି ସକାଳୁ ଉଠି ଗାଧେଇକି ସିଏ ବି ବାହାରିଛି ମନ୍ଦିର ଯିବା ପାଇଁ। ମନ୍ଦିରରେ ଯାଇ ପହଞ୍ଚିଲା ବେଳେ ଏତେ ଲମ୍ବା ଲାଇନ୍। ଜାଣିବା କଥା, ସଂକ୍ରାନ୍ତି ଅଛି ତ ଭିଡ଼ ତ ରହିବ ହିଁ। ତ ଦେଖିପାରୁଛନ୍ତି, ଲାଇନ୍ରେ ଲାଗିଛୁ ସ୍ୱାମୀ ସ୍ତ୍ରୀ ଦୁହେଁ ଠାକୁରଙ୍କୁ ଦେଖିବା ପାଇଁ। ଟିକିଏ ବି ରାସ୍ତା ଛାଡ଼ୁନାହାନ୍ତି। କ'ଣ କରିବା, ଛାଡ଼ନ୍ତୁ। ଯେମିତି ସେମିତି ବି ହେଇ ଠାକୁରଙ୍କୁ ଦର୍ଶନ ହିଁ ପୂଜା ପାଇଁ ମୁଁ ଘରକୁ ପଳେଇ ଆସିଥିଲି ଆଉ ମକର ଚାଉଳ ଖାଇଛି। ତ ନେକ୍ସଟ ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ସେଥିପାଇଁ ରଖୁଛି। ଟାଟା।